ଯଥା ରାମଶ ସୀତା ଯଥା ରାବଣଶ ମନ୍ଦୋଦରୀ। ଏ ଧୂପନେ ଟିକେ ବୁଲେଇ ଦବା। ତତେ ପ୍ରବଳ ମଶା ଖାଇଲେଣି ରେ। ଛି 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 ଆଉ ଟିକେ ଗଧେଇଲୁନି। ଟିକେ ବଡି ସ୍ପ୍ରେ ନେଇଯା। ତୁ ଟିକେ ମତେ ଖାଲି ଗରମରୁ ଟିକେ ରକ୍ଷା କରିତେ ତୋର ଯୋଉ ଚକ୍କର ଚାଲିଛି ସିଲିଂ ଫ୍ୟାନ୍ ସହିତ ମୁଁ ତାକୁ ପୁରା ବାହାଘର ସହିତ କମ୍ପ୍ଲିଟ୍ କରେଇଦେବି। ଆଉ ତୋର କୁନି ଷ୍ଟାଣ୍ଡ ଫ୍ୟାନ୍ ସବୁ ହେବେ। ଆଉ ତୁ ମତେ ଟିକେ ଗରମରୁ ରକ୍ଷା କରିବୁ ଏତିକି ମୁଁ ତ କାମନା କରୁଛି। ଜୟ କୁଲର ମହାଦେବ କି ଜୟ।